14ରେ ଫେରିବ ଶୀତ। ଅଧିକାଂଶ ସ୍ଥାନରେ 2-3 ଡିଗ୍ରୀ ଯାଏଁ ହ୍ରାସ ପାଇବ ତାପମାତ୍ରା। ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା। ବିଜେପିର ବିହାର ବିଜୟ ଉତ୍ସବରେ ମୋଦିଙ୍କ ସମ୍ବୋଧନ, କହିଲେ ଦେଶର ପ୍ରତିଟି କୋଣରେ ପହଞ୍ଚିଛି ବିଜେପି। କାଲିର ଜନାଦୃଷ୍ଟ ସ୍ପଷ୍ଟ କଲା ଏକବିଂଶ ଶତାବ୍ଦୀର ଗୋଟିଏ ମୁଦ୍ଦା ବିକଶିତ। ଦଳିତ ଓ ଶୋଷିତ ପୀଡ଼ିତଙ୍କ ସ୍ୱର ହେଉଛି ବିଜେପି। ଆଜି କ୍ୟାବିନେଟ୍ ବୈଠକ, ଅତିରିକ୍ତ ବଜେଟ୍ ନେଇ ହେବ ଆଲୋଚନା। ନବୀନ ନିବାସରୁ ଭର୍ଚୁଆଲ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ୍ ବିରୋଧରେ ଚାଲିଥିବା ଯୁଦ୍ଧରେ ବଡ଼ ସଫଳତା ଆଶା ଦେଖାଇଲା ଆମେରିକାର ଫାଇଜର ଫେଜ୍ 3 ଟ୍ରାଏଲରେ 90%ରୁ ଅଧିକ ଫଳପ୍ରଦ ସୂଚନା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ମୋ ସରକାର ଗାୟବ। ଗଞ୍ଜାମ ସାନସିକପୁରରେ ଲୋକଙ୍କ ପାଇଁ ପକ୍କା ଘର ସ୍ୱପ୍ନ, ଶୋଷ ମେଣ୍ଟାଉଛି ପୋଖରୀର ପ୍ରଦୂଷିତ ପାଣି, ସୂର୍ଯ୍ୟ ନଇଲେ ଗାଁରେ ଅନ୍ଧାର କରୁଛି ରାଜୁତି। ମିସେସ୍ ମହାରଥୀ ନା ଜୁନିୟର ମହାରଥୀ, ପିପିଲି ଉପନିର୍ବାଚନରେ କିଏ ଫୁଙ୍କିବ ଶଙ୍ଖ, ମା ପୁଅଙ୍କୁ ନେଇ ବିଜେଡ଼ିରେ ଟଣା ଓଟରା, ପିପିଲିରେ ବିଜେଡ଼ି ଦୁଇ ଫାଳ। ପାର୍ବଣରେ ଇକୋ ଫ୍ରେଣ୍ଡଲି ଗିଫ୍ଟ, ଜୈବ ପଦାର୍ଥ ଏବଂ ରଙ୍ଗର ଉପହାର ପ୍ରସ୍ତୁତ କଲେ ଆଲିଗଡ଼ ମହିଳା, ଗୋବର ଗୁଣ୍ଡରୁ ଆକର୍ଷଣୀୟ କଳାକୃତି।